କାଇଁ ଶାଗ କେତେ କେତେ ଧରିଛ? ଏବେ ବର୍ତ୍ତମାନ ପାଇଁ ଓହୋ ଏଇଟା କେତେ ଧରିଛ ସବୁ? ଏବେ କମ୍ ସେ କମ୍ ଆମର 20-25 ବିଡ଼ା ଥିବ। 20-25 ବିଡ଼ା ଥିବ। ହଁ ହେଲେ ତମେ କୋଉଠୁ ବାହାରୁଛ? ଆମର ସିପାଞ୍ଜିରି। ସେ ପାଞ୍ଜିରୁ। ହଁ ସେ ପାଞ୍ଜିରୁ ବାହାରିକି ବିକ୍ରି କରୁଛ? ବାଲିଗୁଡ଼ା ବିକ୍ରି କରୁଛୁ ଆଉ। ବୁଲି ବୁଲି ଗଲେ ଭଲ ସେଲିଂ ହେଉଛି ନା ଗୋଟେ ଜାଗାରେ ରହିଲେ ଭଲ ସେଲିଂ ହେଉଛି? ଗୋଟେ ଜାଗାରେ ରହିଲେ କିଛି ସମୟ ଲାଗୁଛି କିନ୍ତୁ ବୁଲେଇକି ବିକିଲେ ଆମର ଜଲ୍ଦି ସରିଯାଉଛି। ସରିଯାଉଛି। ହଁ ହଉ ଡୋରକୁ ଡୋର ଦ୍ୱାରକୁ ଦ୍ୱାର ହଁ ବୁଲୁଛ? ଘରେ ଘରେ ଯାଇକିରି ଡାକି ଦେଇ ହେଲେ ଭାଇନା ଶାଗ କେତେ ଟଙ୍କା ଏଟା? ଏଇଟା 10 ଟଙ୍କା ଲାଗେ ଗୋଟେ। ଗୋଟେ 10 ଟଙ୍କା ଲାଗେ। ଆଜ୍ଞା। ହେଲେ ଏତେ ସାନ ହେଉଛି ନା ଏମିତି କିଣିକି ଆଣୁଛ ନା ଲଗେଇଛ ନାଇଁ ଘରେ? ନିଜେ ବଗିଚା କରିକିରି ଆମେ ଆଣିକିରି ବିକୁଛୁ। ହେଲେ କେତେବେଳେ ବାହାରୁଛ ଘରଠୁ? ଘରୁ 5ଟା ଅଧେ 6ଟା ଭିତରେ 5ଟା ବାହାରୁଛୁ। 6ଟା ସରିଲା ବେଳକୁ କେତେ ଟାଇମ୍ ସରିଲା ହେଇଯାଉଛି? ବେଳକୁ 10ଟା ଅଧେ 9ଟା ଭିତରେ ସରିଯାଉଛି। ଆଉ କିଏ ଶାଗ ବିକ୍ରି କରୁଛନ୍ତି ତାଙ୍କେ କହୁନାହାନ୍ତି ତମେ କାହିଁ ଏତେ ଜଲ୍ଦି ବାହାରୁଛ କହିକି? ନାଇଁ କିଏ କିଛି କହୁନାହାନ୍ତି, ନିଜ ଇଚ୍ଛା ଅନୁସାରେ ଆମେ ବାହାରୁଛୁ ପୁଣି ନିଜ ଇଚ୍ଛା ଅନୁସାରେ ଆମେ ବିକିକିରି ଯାଉଛୁ ଆଉ। ତାହେଲେ ବି ଦିନକୁ କେତେଟା ଶାଗ ସେଲିଂ ହେଇଯାଉଛି? ଆମର କମ୍ ସେ କମ୍ 100 ନହେଲେ ତ 150। 150। ହଁ ସମସ୍ତେ ପଇସା ଦେଉଛନ୍ତି ନା ବାକି ରଖୁଛନ୍ତି? କିଛି ପଇସା ସବୁ ତ ପାଇ ହେଉଛି, କେଉଁ ବାଇଚାନ୍ସ ଗୋଟେ ଦିବି। ହଁ କେତେ ଜଣ ଦେଉଛନ୍ତି କେତେ ଜଣ ଦେଉନାହାନ୍ତି? ନାଇଁ ଦେଉଛନ୍ତି କିନ୍ତୁ କେଉଁ ବାଇଚାନ୍ସ ଜଣେ 2 ଜଣ ବାକିରେ ଧରୁଛନ୍ତି, କେତେ ଦିନ ଗଲା ପରେ ଆଉ ଥରେ ଦେଉଛନ୍ତି ଆଉ। ଯେଉଁମାନେ ବାକି ରଖୁଛନ୍ତି ଆଜି ଯଦି ବାକି ରଖିଲେ କିଏ କାଲି ପରଦିନ ବେଳକୁ ଗଲେ ସେମାନେ ଦେଉଛନ୍ତି ନା ହଁ ପୁଣି ଆଉ ଦେଉଛନ୍ତି। ନାଇଁ ପରଦିନ ଦିଆହେବ କହୁଛନ୍ତି? ନାଇଁ କାଲି ପରଦିନ ଆସିଲା ବେଳେ ଦେଉଛନ୍ତି ସେମାନେ ନା। ତାହେଲେ ଆମକୁ 2ଟା ଶାଗ ଗୁଡ଼ା ଦେଇଛୁ ଆଉ। ଦେବି ହଁ ନେଇଯାଆନ୍ତୁ। ହଉ ଧନ୍ୟବାଦ।